ବର୍ତ୍ତମାନ ଯଦି ଓଡ଼ିଶାର SHG ମା ମାନେ ସଚେତନ ନ ହେବେ ତାହେଲେ ମୋ ପରେ ଆହୁରି କେତେ ମହିଳା ନିର୍ଯାତିତ ହେବେ, କେତେ ଝିଅ ଯେ ଜୀବନ ଯିବ, କାହାର କେତେ କ୍ଷତି ହେବ ସେଇଟା କଳନା ନାହିଁ। ମା ହିସାବରେ ତ ତାକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ମୁଁ ଲାଷ୍ଟ ସମୟ ପର୍ଯ୍ୟନ୍ତ ଆଜ୍ଞା ଯିବି। ମାନେ ଯାହା ପାଇଁ ଆପଣ ଯୋଉ ଦଳ ପାଇଁ ଯୋଉ ନେତାଙ୍କ ପାଇଁ ଆପଣ ଏତେ କାମ କଲେ ୱିଦାଉଟ୍ ଏନି ସ୍ୱାର୍ଥ, କିଛି ସ୍ୱାର୍ଥ ନଥିଲା ଆପଣଙ୍କର, ଆପଣ ଗୋଟେ ସଚ୍ଚୋଟ କର୍ମୀ ହିସାବରେ, ଜଣେ ସଚ୍ଚା କର୍ମୀ ହିସାବରେ ଆଇଡିଓଲୋଜିକୁ ନେଇକି କଲେ, ସେଇ ଦଳ ସେଇ ନେତା ଆପଣଙ୍କୁ ବିଶ୍ୱାସଘାତକତା କଲା, ଦ୍ୟାଟ୍ ଟୁ ମାନେ କ'ଣ ରିଜିନ୍ ବି ନାହିଁ। ଗୋଟେ ଝିଅଟିଏ, ଛୋଟ ଝିଅଟିଏ ଯାହା ଆଖିରେ ମେଞ୍ଚାଏ ସ୍ୱପ୍ନ ଥିଲା IPS ହବ, ତାଙ୍କ ତାଙ୍କ ଅଞ୍ଚଳର ଗର୍ବ ଗୌରବ ସିଏ ଥିଲେ, କିନ୍ତୁ ମାନେ ନିହାତି ଇଏ ବହୁତ କଷ୍ଟଦାୟକ ଥିବ ଆପଣଙ୍କ ପାଇଁ। ଦେଖନ୍ତୁ, ଘର ଲୋକ ଆମେ ଯାହାକୁ ପରିବାର ଭାବି ଗୋଟେ ଘର, ଆମର MLA ମାନେ କ'ଣ ଆମ ଏରିଆରେ ପଡ଼େ, ତାପରେ ଆଠଗଡ଼ର MLA ମାନେ କଖଡ଼ି ଆଠଗଡ଼ କେତେ ପାଖ ଲୋକ, ସିଏ ଆମର ବହୁତ ବର୍ଷର, ଆମେ ଆମେ ବି ପିଲାବେଳୁ ତାଙ୍କୁ ଦେଖୁଛୁ, ଆସି ଏତେ ବୟସ ହେଲାଣି, 40 ବର୍ଷ ବୟସ ହେଲାଣି, ଯେତେବେଳେ ସେ ଆମ ପରିଚିତ ଲୋକ ନୁହଁ, କ'ଣ ଲୋକ, ମୋ ଭାଇ ବାହାଘରକୁ ଡାକିଥିଲୁ ସେ ଆସିଥିଲେ, ଚିନ୍ତା କରନ୍ତୁ, ମୋ ଭାଇ ବାହାଘରକୁ 5 ବର୍ଷ ତଳେ ଡାକିଥିଲେ, ସେ ମୋ ଘର ଲୋକ ନହେଲେ ସେ ଆସିଥାନ୍ତେ କି, ଆସିନଥାନ୍ତେ। ତେଣୁ ଏତେ ଘରର ଲୋକ ଯଦି ଏଇ ଦୁଃଖ ସମୟରେ ଆସି ନ ଠିଆ ହବ, କଷ୍ଟ ହବନି ଆଜ୍ଞା କହିଲେ, ଚିନ୍ତା କଲେ। ତାପରେ ଆମର ଆମର ଲୋକଙ୍କ ଆମ ବାର୍ତ୍ତା ପହଞ୍ଚାଇବା ପାଇଁ ଆମେ କାହା ପାଖକୁ ଯିବୁ, ଆମର MLA ନା, ଆମେ କ'ଣ ଆଜ୍ଞା ନବୀନ ପଟ୍ଟନାୟକଙ୍କୁ ବାର୍ତ୍ତା ପହଞ୍ଚାଇ ପାରିବୁ କି? ଆମେ ଆମ ସରକାର ବୋଇଲେ ଆମର MLAଙ୍କୁ ରାଜା ସ୍ୱାଇଁଙ୍କୁ ଧରିବୁ, ସିଏ ଯଦି ଆମର ବାର୍ତ୍ତା ସରକାରଙ୍କୁ ପହଞ୍ଚାଇବା ପାଇଁ ଆମକୁ ଦଗା ଦେବେ, ଆମ ସହିତ ଆସି ଠିଆ ହେବେନି, ତାହେଲେ ଆମେ ଆମ ଦୁଃଖ ଜଣେଇବୁ ସରକାର କାହା ମାଧ୍ୟମରେ କୁହନ୍ତୁ। ସିଏ ତାଙ୍କ ଅସଲ ଚେହେରା ଦେଖେଇଦେଲେ ଆଜ୍ଞା, ତାଙ୍କର ବର୍ତ୍ତମାନ ମୁଖ୍ୟ ଲକ୍ଷ୍ୟ ହେଉଛି ଭୋଟ ଛଡ଼ା ସିଏ ଆଉ ତାଙ୍କ ପାଖେ ମାନେ କିଛି କାହାର ସ୍ୱାର୍ଥ ନାହିଁ, ସେ କେବଳ ନିଜ ସ୍ୱାର୍ଥ ଦେଖନ୍ତି। କିନ୍ତୁ ଏଇଠି ଯେମିତି ମୁଖା ଖୋଲିଲା, ଆପଣ ଯେମିତି କହୁଛନ୍ତି କଖଡ଼ିରେ ପଦଯାତ୍ରାରେ ଲୋକମାନେ ଗଲେନି, ଯେ ସବୁଠି ଏମିତି ହବ, ସେମାନେ ଯେଉଁ ଅନ୍ୟାୟ କରୁଛନ୍ତି, ଯେଉଁମାନେ ଆପଣଙ୍କ ଭଳିଆ ଏମିତି 25-30 ଫ୍ୟାମିଲି ଅଛନ୍ତି, ପରି ପିହୁ ସେ ଉଲ୍ଲାସ ଅମୃତା, ସେମାନେ ସମସ୍ତେ ଲଢୁଛନ୍ତି, ତାଙ୍କୁ ବି ସେମିତି କରାଯାଉଛି। ମୁଁ ମୋ ଗାଁ କଥା କହିଲି ଆଜ୍ଞା, ମୁଁ ତ ଆଉ ସମସ୍ତଙ୍କ ଗାଁକୁ ଯାଇପାରିବି, କିନ୍ତୁ ଯୋଉମାନେ ବି ମୋତେ ଦେଖୁଥିବେ, ମୁଁ ଆପଣଙ୍କ ଯୋଉ ଏଇ ମିଡିଆ ମାଧ୍ୟମରେ କହୁଛି, ହାତ ଯୋଡ଼ି ଅନୁରୋଧ କରୁଛି, ରାଜା ସ୍ୱାଇଁ ମୋ ଏରିଆ ଲୋକ, ସେ ମୋ ଭଳିଆ ଲୋକ ସହିତ ବିଶ୍ୱାସଘାତ କଲା, ସେ ନିଜ ସ୍ୱାର୍ଥକୁ ଦେଖିଲେ, ମୋ ସ୍ୱାର୍ଥକୁ ଦେଖିଲେନି। ମୋ ଭଳିଆ ଯୋଉ ପରି ହଉ, ମମତା ମେହର ହଉ, ସେମାନେ ବି ମୋରି ଭଳିଆ ସାଧାରଣ ଲୋକ, ସିଏ ତାଙ୍କ ଏରିଆରେ ଯୋଉମାନେ ବିଜେଡି MLA ଅଛନ୍ତି, ସିଏ ତାଙ୍କ ସ୍ୱାର୍ଥକୁ ଦେଖିଲେ। ତେଣୁ ବର୍ତ୍ତମାନ ଯଦି ଓଡ଼ିଶାର SHG ମା ମାନେ ସଚେତନ ନ ହେବେ, ତାହେଲେ ମୋ ପରେ ଆହୁରି କେତେ ମହିଳା ନିର୍ଯାତିତ ହେବେ, କେତେ ଝିଅ ଯେ ଜୀବନ ଯିବ, କାହାର କେତେ କ୍ଷତି ହେବ ସେଇଟା କଳନା ନାହିଁ। ତେଣୁ ନିଶ୍ଚିତ ରୂପେ SHG ମା ମାନଙ୍କୁ ଯାହାକୁ ସେ କମଜୋରୀ କଡ଼ି ଧରିକି ଭୋଟ ବ୍ୟାଙ୍କ ସୃଷ୍ଟି କରୁଛନ୍ତି, ସେଇ କମଜୋରୀ କଡ଼ି ମହିଳାମାନେ ନିହାତି ସଚେତନ ହେବା ଦରକାର, ଯେ ଆମ ରାଜନୀତିରେ ଆମର କୌଣସି, ଠିକ ଅଛି ରାଜନୀତିରେ ଆମେ ଅଂଶ ଘର କଣିଆ, କିନ୍ତୁ କାହାକୁ ଭୋଟ ଦେବା, କାହାକୁ କ'ଣ ଦେବା, ଏଇଟା ନିଜେ ଭାବି ଚିନ୍ତି ସଚେତନ ହେଇକି ଦେବା ଉଚିତ। ଦେଖନ୍ତୁ, 24-22-23-22 ବର୍ଷ ଶାସନ ଭିତରେ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଧର ଯୋଉ ଭୋଟ ଆଟେଇଲେ, ସେତେବେଳେ ମହିଳା ଏଇ ଯୋଉ ଆମେ ଆମରି ଭଳି ଯେତେ ମହିଳା ସବୁ ନ୍ୟାୟ ପାଇଲେଣି ଆଜ୍ଞା, ନ୍ୟାୟ ପାଇଲେ କି? ଆମେ ମହିଳା ନୁହଁ, ଆମେ ମା ନୁହଁ, ତାହେଲେ ଆମେ ଆମେ କାହିଁକି ନ୍ୟାୟ ପାଇଲୁନୁ? ସେ କହୁଛନ୍ତି 4.5 କୋଟି ଓଡ଼ିଆ ମୋ ପରିବାର, 4.5 କୋଟି ଭିତରେ ଆମର ଲିଷ୍ଟ ବୋଧେ ନାହିଁ ମୁଁ ଭାବୁଛି। କିନ୍ତୁ ଯୋଉଠି ସରକାର, ଯୋଉଠି ଗୋଟେ କ୍ରାଇମ ହେଲା, ସେ କ୍ରାଇମ ଯଦି ସରକାର ବିରୋଧରେ ଗଲେ, ସେ ମାଟି ସେ ଲିଷ୍ଟରୁ ବାହାର ହେଲା ବୋଧେ, ମୁଁ ଭାବୁଛି ଏଇଆ। ତେଣୁ ଓଡ଼ିଶାର 4.5 କୋଟି ମା ଯେଉଁ ଲୋକ ହେଉଛନ୍ତି, ତାଙ୍କର ଭୋଟ ବ୍ୟାଙ୍କ ନହେଲେ କାହାର ଦୁଃଖ, କାହା ଦୁଃଖରେ ସେ ଦୁଃଖୀ ହେଲେନି। ତେଣୁ ମୋ ମତରେ ବର୍ତ୍ତମାନ କେସ୍ ମୁଁ କହୁଛି, ବର୍ତ୍ତମାନ ମୁଁ ମେସେଜ୍ ଦେବି, BJD ସରକାର ସରକାର ହଟୁ, ଖୋଲା କଥା। ତେଣୁ ଆ ପରେ ଯିଏ ମୋତେ ଆକ୍ରୋଶର ଶିକାର କରୁ, ଆଉ ଯାହା ବି କରନ୍ତୁ ମୋ ଲାଇଫ୍ରେ ଯାହା ହଉ, ମୁଁ ଚାହିଁବି BJD ସରକାର ହଟୁ। କାରଣ କୌଣସି ଗୋଟିଏ ଗାଦିରେ ନିରବିଚ୍ଛିନ୍ନ ଭାବେ ଏତେ ବର୍ଷ ରହିଲା ପରେ ଗୋଟେ ଏକଛତ୍ରବାଦ ଶାସନ ଆସେ, ଏକଛତ୍ରବାଦ ଶାସନ ଆସିଲେ ଏମିତି ଏମିତି ଅନ୍ୟାୟ ପୁରା ବଢ଼ି ଚାଲେ। ତେଣୁ ଏକଛତ୍ରବାଦ ଶାସନର ଆବଶ୍ୟକତା ନାହିଁ, ଯିଏ ବସିଛି 5 ବର୍ଷ ପରେ ସରକାର ଚେଞ୍ଜ ହେବା ନିହାତି ଦରକାର। ନିଶ୍ଚିତ ରୂପେ ମା ହିସାବରେ ତ ତାକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ମୁଁ ଲାଷ୍ଟ ସମୟ ପର୍ଯ୍ୟନ୍ତ ଆଜ୍ଞା ଯିବି। ଆପଣମାନେ ବି ଲଢ଼େଇରେ ଅଛନ୍ତି, ପୁରା ସାଥ ଦେଉଛନ୍ତି, ଆପଣ ବି ଚାହୁଁଛନ୍ତି ନ୍ୟାୟ ମିଳୁ ବୋଲି, ଏବଂ ଯେଉଁମାନେ ନ୍ୟାୟରେ ବାଧକ ସାଜିଛନ୍ତି ସେମାନେ ଉପରବାଲା ତାଙ୍କୁ ଦଣ୍ଡ ଦେଉ, ଏବଂ ନ୍ୟାୟିକ ବ୍ୟବସ୍ଥା ଭିତରେ ତାଙ୍କୁ ଦଣ୍ଡ ମିଳୁ। ନିହାତି ଯେଉଁ କଥା କହୁଥିଲେ ବିଦ୍ୟୁତ ପ୍ରଭା ମ୍ୟାଡ଼ାମ ଏବଂ ରାଜା ସ୍ୱାଇଁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆପଣ ପ୍ରଚାର କରୁଛନ୍ତି, ଆପଣ ଦଳୀୟ ଧର୍ମ ପାଳନ କରୁଛନ୍ତି, କିନ୍ତୁ ଆପଣଙ୍କ ଅଞ୍ଚଳର ଜଣେ ଝିଅଙ୍କର ମୃତ୍ୟୁ ହେଉଛି, ଯିଏ ଆପଣଙ୍କ ଅଞ୍ଚଳର ଗର୍ବ ଗୌରବ, ଆପଣ ଥରଟେ ବି ଆସିଲେନି, ଓଲଟା ପ୍ରେସର ପକେଇକି, ଚାପ ପକେଇକି ଚାପି ଦେବା ପାଇଁ ଚେଷ୍ଟା କଲେ, ଧମକ ଦେଲେ, ଆପଣଙ୍କର ସେତିକି ସତ୍ସାହସ ନଥିଲା ଯେ ଆପଣ ବିଦ୍ୟୁତ ପ୍ରଭା ମ୍ୟାଡ଼ାମଙ୍କ ଆଖିରେ ଆଖି ମିଳେଇକି କଥା ହେଇପାରିବେ। ଆପଣ ତାଙ୍କ ସହିତ, ତାଙ୍କ ଫ୍ୟାମିଲି ସହିତ ସମ୍ପୃକ୍ତ ଅଛନ୍ତି, ଆପଣଙ୍କ ସହିତ ପାରିବାରିକ ସମ୍ପର୍କ ଅଛି, କାହିଁକି ଆଖି ମିଶାଇ ପାରିଲେନି ଆପଣ?
ଏବଂ ଆପଣ ଚାପ ପକାଉଛନ୍ତି ଏବଂ ଡିସିପି ଆପଣଙ୍କର ମୋହରା ସାଜିଛନ୍ତି ଏବଂ କହୁଛନ୍ତି ଯେ ଏପର୍ଯ୍ୟନ୍ତ ମୋବାଇଲ ଦେଲେନି କହିଲେ ମୋବାଇଲରୁ ଡାଟା ମିଳୁନି ଏବଂ ମୋବାଇଲ ଖୋଲିପାରୁନି ୟାଠୁ ବଡ଼ ବିଡ଼ମ୍ବନା କ'ଣ ହେଇପାରେ ଗୋଟେ ନ୍ୟାୟର ଲଢ଼େଇରେ ଏମାନେ ସାମିଲ ହେଇଛନ୍ତି ଆପଣ ଦେଖନ୍ତୁ ଏଇ ଫଟୋ ଦେଖିଲେ ଏଇ କୋଟେସନ୍ ପଢ଼ିଲେ ଫଟୋ ଦେଖିଲେ କଷ୍ଟ ହେଉଛି ମୋତେ କଷ୍ଟ ହେଉଛି ଯେଉଁମାନେ ଦର୍ଶକ ଥିବେ ତାଙ୍କୁ ବି କଷ୍ଟ ତାହେଲେ ଭାବନ୍ତୁ ଯେ ଏ ପରିବାର ଉପରେ କ'ଣ ବିତୁଥିବ ଏଭ୍ରି ଡେ ପ୍ରତି ମୋମେଣ୍ଟରେ ଏଇ ଏଇ ଫଟୋଜ୍ ଏ କୋଟେସନ୍ସ ଏ ରୁମ୍ ଏ ଟେବୁଲ୍ ଇଏ ତ ସବୁ ତାଙ୍କ ମେମୋରି ସବୁ ଜାଗାରେ ରୁଚିକାଙ୍କ ମେମୋରି ଅଛି ଏବଂ ତାଙ୍କୁ ତାଙ୍କ ମୃତ୍ୟୁ କେମିତି ହେଲା ସେମାନେ ଜାଣିପାରୁନାହାନ୍ତି ପରିବାର ଲୋକେ ସେ ଯାହାଙ୍କ ନାଁରେ ଅଭିଯୋଗ ଆସୁଛନ୍ତି ସେମାନେ ତଦନ୍ତ ପରିସରକୁ ଆସୁନାହାନ୍ତି ବିକଜ୍ ସେମାନେ ସବୁ ଅଡ଼ବଡ଼ିଆ ଆଉ ଏମାନେ ଗୋଟେ ଗାଁର ଛୋଟ ଗରିବ ପରିବାର ମଧ୍ୟବିତ୍ତ ପରିବାର ସେଇଥିପାଇଁ